ପିଲାମାନେ ଆଜି ଆମେ ପଢିବା ସମଞ୍ଜସ ଅନ୍ତର। ସମଞ୍ଜସ ଅନ୍ତର କହିଲେ କଣ? ଯଦି ଦିଟା ସେଟ୍ ଏ ଆଉ ବି ହୁଏ, ଡେଫିନେସନ କହୁଛି ଯେ କଣ ନା ଏ ମାଇନସ ବି ବା ଏ ଅନ୍ତର ବି ଓ ବି ଅନ୍ତର ଏ ସେଟ୍ ର ସମସ୍ତ ଉପାଦାନକୁ ନେଇ ଗଠିତ ଯୋଉ ସେଟ୍ଟା ହବ ସେଟାକୁ ସମଞ୍ଜସ ଅନ୍ତର କୁହାଯାଏ। ତାକୁ କେମିତି ମ୍ୟାଥମେଟିକାଲି ଡିନୋଟ କରାଯାଏ? ଏ ଡେଲ୍ଟା ବି, ଏ ଡେଲ୍ଟା ବି ଇଜ ଇକ୍ୱାଲ ଟୁ ଏ ଅନ୍ତର ବି ୟୁନିୟନ ବି ଅନ୍ତର। ଠିକ ଅଛି। ତ ୟାର ଭେନ୍ ଡାଇଗ୍ରାମ କଲେ କୋଉ ଭଳିଆ ହବ? ଯଦି ଏ ଗୋଟେ ସେଟ୍ ଆଉ ବି ଗୋଟେ ସେଟ୍ ହୁଏ, ତେବେ ଏ ଡେଲ୍ଟା ବି କୋଉଟା ହବ? ଏଇ ପାର୍ଟ। ଠିକ ଅଛି। ପାର୍ଟଟା ଆଉ ଏଇ ପାର୍ଟଟା କହୁଛି କଣ? ଏ ଇଣ୍ଟରସେକ୍ସନ ଏଇଟା ରହିବନି। ଏଥିରୁ ଆମେ କଣ ଜାଣିପାରିଲେ? ନା ଟୋଟାଲ ଟା ଆମେ ଜାଣିଛେ ଏ ୟୁନିୟନ ବି। ଏଇଥିରୁ ଏଇ ଯୋଉ ଏ ଇଣ୍ଟରସେକ୍ସନ ବି ପାର୍ଟ ଟା କାଢିଦେଲେ ଆମେ ପାଇଯିବା ଯେ ଏ ଡେଲ୍ଟା ବି। ତ ଏ ଡେଲ୍ଟା ବି କୁ ଆମେ ଆଉ କୋଉ ପ୍ରକାର ଲେଖିପାରିବା? ନା ଏ ଡେଲ୍ଟା ବି ବା ଏ ସମଞ୍ଜସ ଅନ୍ତର ବି ଇଜ ଇକ୍ୱାଲ ଟୁ ଏ ୟୁନିୟନ ବି ମାଇନସ ଏ ଇଣ୍ଟରସେକ୍ସନ। ବୁଝିପାରିଲ ପିଲାମାନେ? ଇଏ ହଉଛି ତମର ସମଞ୍ଜସ ଅନ୍ତର। ତ ଏବେ କଣ କରିବା ନା ଦିଟା ଏକ୍ସାମ୍ପଲ ନେଇକି ଦେଖିବା। ଦେଖ ମନେକର ଦିଟା ଏକ୍ସାମ୍ପଲ। ଏ ଇଜ ଇକ୍ୱାଲ ଟୁ 1 2 3, b is equal to 3 4 7। ଠିକ ଅଛି। ଏ ଦିଟା ସେଟ୍। ତ ଏ ଡେଲ୍ଟା ବି କଣ ହବ? ଏ ଡେଲ୍ଟା ବି is equal to a ମାଇନସ b ଆଉ b ମାଇନସ a ମାଇନସ b ୟୁନିୟନ b ମାଇନସ a ମାଇନସ b କେତେ କୁହ? ଯୋଉଟା କି a ରେ ଅଛି କିନ୍ତୁ b ରେ ନାହିଁ। କୋଉଟା? ନା 1 ଆଉ 2। ସେମିତି b ମାଇନସ a କେତେ? ଯୋଉଟା b ରେ ଅଛି a ରେ ନାହିଁ। 4 ଆଉ 7। ତ ଏ ଡେଲ୍ଟା ବି କେତେ ହେଲା ପିଲାମାନେ? 1 2 4 7। ଇଏ ହଉଛି ତମର ଏ ଡେଲ୍ଟା ବି। ବୁଝିପାରିଲ? ମାନେ ଯଦି ଇ ଗୋଟେ ବ୍ୟାପକ ସେଟ୍ ହେଲା, ମନେକର ଇ ଯଦି ଗୋଟେ ବ୍ୟାପକ ସେଟ୍ ହେଲା, ତାହେଲେ କଣ? ଏହାର ଉପସେଟ ଯଦି ଗୋଟେ ଇ ଏ ହୁଏ, ଅର୍ଥାତ୍ ଏ ସବସେଟ ହବ କାର? ଇ ର। ତେବେ କଣ ନା ଯୋଉ ସବୁ ଉପାଦାନ ଏ ରେ ନାହାନ୍ତି କିନ୍ତୁ ଇ ରେ ଅଛନ୍ତି ତାକୁ କୁହାଯିବ ପରିପୂରକ ସେଟ୍। ତେବେ କେମିତି ହବ? ନା ଏଇଟା ଯଦି ଗୋଟେ ସେଟ୍ ଏ ହୁଏ ଆଉ ବ୍ୟାପକ ସେଟ୍ ଇ ଭିତରେ ଅଛି, ଏଟା ଇ ଭିତରେ ଅଛି ତାମାନେ ଆମେ କହିପାରିବା ଏ ସବସେଟ୍ ଅଫ ଇ। ତେବେ ଏ ଭିତରକୁ ଛାଡିକି ବାହାରେ ଯୋଉ ସବୁ ଉପାଦାନ ଇ ମଧ୍ୟରେ ରହିଲା ନା, ତାକୁ କଣ କୁହାଯିବ? ତାକୁ କୁହାଯିବ ଏକ ସେଟ୍। ବୁଝିପାରିଲ? ଦେଖ ୟାକୁ କୁହାଯିବ କଣ? ଆମର ପରିପୂରକ ସେଟ୍। ଠିକ ଅଛି। ବର୍ତ୍ତମାନ ଗୋଟେ ଉଦାହରଣ ଦବା। ଏକ୍ସାମ୍ପଲ ଦେଖ। ମନେକର ଇ ଇଜ, ବର୍ତ୍ତମାନ ଗୋଟେ ଏକ୍ସାମ୍ପଲ ସାହାଯ୍ୟରେ ବୁଝିବା। ଦେଖ ପିଲାମାନେ, ଯଦି ଇ ଗୋଟେ ବ୍ୟାପକ ସେଟ୍ ହେଲା, କିଏ? 1 2 4 6 8 7। ଆଉ ଏ ଯଦି ଗୋଟେ ସେଟ୍ ହୁଏ, ତେବେ ଆମେ ପରିପୂରକ ସେଟ୍ ଏ ର ପରିପୂରକ ସେଟ୍ କୁ ଗାଣିତିକ ଭାଷାରେ କଣ ଲେଖାଯାଏ? ଏ କମ୍ପ୍ଲିମେଣ୍ଟ ବା ୟାକୁ ଏ ଡ୍ୟାଶ ବୋଲି ବି ଲେଖାଯାଏ। ତ ଦେଖ ଏ ଡ୍ୟାଶ କେମିତି ପାଇବା? ନା ଯୋଉଟା କି ବ୍ୟାପକ ସେଟ୍ ରେ ଅଛି କିନ୍ତୁ ଏ ରେ ନାହିଁ। ଆମେ ପଢିଥିଲେ ନା ବ୍ୟାପକ ସେଟ୍ ରେ ଏ କୁ ଛାଡିକି ଆଉ ଯୋଉତକ ରହିଲା ସିଏ ହଉଛି କଣ? ଏ କମ୍ପ୍ଲିମେଣ୍ଟ। ତ ଦେଖ, ତ ଏ କମ୍ପ୍ଲିମେଣ୍ଟ କେତେ ତା ମାନେ ହବ? କେବେ ନା 1 6 7। କାହିଁକି ନା 2 4 8 ତ ଏ ରେ ଅଛି ହେଲା। ତ 1
6 7 बुझी पारल ना जोटा कि ई रे अच्छी ए रे ना तेबे या लिखिबा कोन ना ई अंतर ए बोली मध्य कोन सब अच्छी प्रथमे कोन ना सामंजस्य अंतर क्रम विनिमय कोन सामंजस्य अंतर क्रम विनिमय आमे ताकू केमती लिखि परिबा ए सामंजस्य अंतर बी इक्वल्स टू बी सामंजस्य अंतर ए बुझी पारल एबे आ गोटे तथ्य कोन कहूची ना सामंजस्य अंतर केबे भी सहयोगी प्रक्रिया करिवो ना तो आमे कोन लिखि परिबा सामंजस्य अंतर सहयोगी नुहे या अर्थ कोन या अर्थ होची ना जदि तीनटी सेट ए बी सी हुए तेबे ए सामंजस्य अंतर बी सामंजस्य अंतर सी इज नॉट इक्वल्स टू ए सामंजस्य अंतर बी सामंजस्य अंतर सी एला ये होची हमर दुईटी तथ्य सामंजस्य अंतर माने प्रथम डिमोर्गान्स लॉ कोन जणे हमर गाणितिक थिले से दुईटी महत्वपूर्ण लॉ देथिले जोटा कि समस्त सेट मानते तो कौन कहते डिमोर्गान का प्रथम नियम होची ना ए यूनिट इंटरसेक्शन बी रो परिपूरक सहित समान तो या को आमे प्रमाण करबा वेन डायग्राम अनुसार देखो प्रथमे नबा ए यूनियन बी रो परिपूरक केमदी ना ई गोटे व्यापक सेट हैला ठीक अछि ई गोटे व्यापक सेट हेले एटा होची ए एटा होची मने कर बी तो ए बी डी टी सेट हेले ए यूनियन बी को तक ए यूनियन बी होची ए तो ना नहीं ये होची ए यूनियन बी तेबे ए यूनियन बी को छाड़ी कि आउ जहा भी रहला से सब कोन ए यूनियन बी रो परिपूरक बुझिलो पिला माने सही वाली एटी देखिया ए रो परिपूरक कोटा ए रो परिपूरक कहले कोतक ये जदी ए बी हुए तेबे एटा जदी ए हुए ना तेबे ए रो परिपूरक कोन ए देखो ना नहीं एक छाड़ की आ सब तक से भली बी रो परिपूरक कोटा ना एटा जदी ए आ बी हुए ताले बी को छाड़ की आ सब तक सी होची बी रो परिपूरक तो ए दीटा मध्य रे कॉमन पॉइंट कोन रहिला दीटा मानक मध्य रे देखो ए जगह तो एठी खाली अछि ता माने ए संपूर्ण एटी हबनी एठी भी एटा बी खाली अछि ता माने संपूर्ण बी मध्य हबनी ताले ए आ बी को छाडी देले आ को तक रहिला देखो ये जदी ए आ बी को संपूर्ण छाडी देले आ को तक रहिला ए देखो ना नहीं तो भय समान ना नहीं तो ये आम प्रमाण करते कौन वेन डायग्राम अनुसार ए यूनियन बी रो परिपूरक इज इक्वल टू ए रो परिपूरक आउ बी रो परिपूरक एटा होची प्रथम डिमोर्गान नियम से भाई भाव द्वितीय नियम कौन कहले ना ए इंटरसेक्शन बी रो परिपूरक का सहित समान हबो ना ए रो परिपूरक यूनियन बी रो परिपूरक बुझी पारला तो या कोई सही भाई भाव में आमे वेन डायग्राम साहाय्य प्रमाण कर परिबा देखो ये होची हमर व्यापक सेट ई तार मध्य रे ए बी दुटा सेट रहिला तो हमर ए इंटरसेक्शन बी को तक ए तक तने या को छाड़ी के आउ जहा भी रहिला से सब यार परिपूरक सेट देखो
ବୁଝିହେଲା। ତ ସେଇଭଳି ଭାବରେ ଆମେ ଦେଖିବା କୋଉଠି ନା ଏ ର ପରିପୂରକ। ଦେଖ ଇଏ ପୁଣି ମନେକର RHS ରେ ଦେଖିବା କ'ଣ ଅଛି ନା ଏ ର ପରିପୂରକ ଯାଉଛି B। ତ ଏ ଆଉ B ହେଲେ ତ ଏ ର ପରିପୂରକ କୋଉତକ ଏଇ ସବୁତକ ନା ନାଇଁ। ସେଇଭଳି B ର ପରିପୂରକ କୋଉତକ B କୁ ଛାଡ଼ିକି ଆଉ ଯାହା ବି ରହିଲା B କୁ ଛାଡ଼ିକି ଏ ସବୁ ନା ନାଇଁ। ତ ଏଠି ୟୁନିୟନ କହିଛି ଇଣ୍ଟରସେକ୍ସନ କହିଥିଲେ କ'ଣ ନା କମନ ପଏଣ୍ଟ ଯୋଉଟା ହେଇଥାନ୍ତା ଆମେ ସେଇଟାକୁ ନେଇଥାନ୍ତେ, କିନ୍ତୁ ଏଠି କ'ଣ ୟୁନିୟନ ତାମାନେ ଏଥିରେ ଥିବ କିମ୍ବା ସେଥିରେ ଥିବ। ତ ଦେଖ କାହାକୁ କୋଉ ଜାଗାରେ କେବଳ ଗାର ପଡ଼ିନି, ଯୋଉ ଜାଗାରେ ଗାର ପଡ଼ିନି ତାକୁ ଛାଡ଼ି ଦେଇକି ଆଉ ସବୁତକ ୟା ଅର୍ଥାତ କ'ଣ ହବ କେବଳ ୟାକୁ ଛାଡ଼ି ଦେଇକି ଆଉ ଯେତକ ଜାଗା ଅଛି ସବୁତକ କ'ଣ କୋଉଥିରେ ଯିବ ସବୁତକ ଯିବ A dash intersection A dash union B dash ହେଲା। ଠିକ ଅଛି। ତ ଏଇଟା ହେଉଛି ଆମର A, ଏଇଟା ହେଉଛି ଆମର B। ଠିକ ଅଛି, ବି ଯାଉଛି। ବୁଝିପାରିଲା ଦୁଇଟା ଯାକ ଏକା କି ନାହିଁ। ତ ଆମେ ପ୍ରମାଣ କରିଦେଲେ ଦୁଇଟି ଯାକ ଡିମର୍ଗାନ ନିୟମ ମନେ ରଖିବ ପିଲାମାନେ, ବହୁତ ଅଧିକ ମାତ୍ରାରେ ପରୀକ୍ଷାରେ ବ୍ୟବହୃତ ହେବ। ବୁଝିହେଉଛି। ଏବେ ଆମେ ଅନୁଶୀଳନୀ 1B ର 1 ନମ୍ବରଟି କରିବା। ମୁଁ ସେମିତି ଯେମିତି 1A ର ଗୋଟି ଉତ୍ତର କରେଇଥିଲି ସେଇଭଳି ଭାବରେ 1B ବି ମଧ୍ୟ କରେଇବି। ପିଲାମାନେ ଦେଖ ପ୍ରଥମ କ୍ୱେଶ୍ଚିନ୍ଟା କ'ଣ ଦେଇଛି ନା ଇ ଯଦି 1 2 3 4 5 ହୁଏ ଆଉ S 2 4 ହୁଏ ତାହେଲେ S ର ପରିପୂରକ ସେଟ୍ଟି କେତେ ହେବ ନା S କୁ ଛାଡ଼ିକି ଆଉ ଯାହା ରହିଲା ତାମାନେ 1 3 5। ବୁଝିପାରିଲ। ସେଇଭଳି ଭାବରେ ଟି ୟୁନିୟନ ଟି ଡ୍ୟାସ୍। ଆଚ୍ଛା ଏଇଠି ଗୋଟେ ପିଲାମାନେ ମନେ ରଖିବ ସବୁବେଳେ ଏ ପରିପୂରକ ସେଟ୍ର ତଥ୍ୟ ଗୋଟେ କ'ଣ ନା ଏ ୟୁନିୟନ ଏ ଡ୍ୟାସ୍ ସବୁବେଳେ କ'ଣ ହେବ ନା ଇ। ଯେକୌଣସି ସେଟ୍ ଗୋଟେ ଏ ହେଲେ ଆଉ ଏ ଡ୍ୟାସ୍ ତାର ପରିପୂରକ ସେଟ୍ ହେଲେ ତାର ସବୁବେଳେ ସଂଯୋଗ ସବୁବେଳେ ଇ ହେବ ବା ବ୍ୟାପକ ସେଟ୍ ହେବ। ସେଇଭଳି ଭାବରେ ଇ ଅନ୍ତର ଏ ସବୁବେଳେ ଏ ର ପରିପୂରକ ସେଟ୍ ହେବ, ଇ ଅନ୍ତର ଏ ର ପରିପୂରକ ସେଟ୍ ସବୁବେଳେ ଏ ହେବ। ଆଉ କ'ଣ ମାନେ ଏ ଇଣ୍ଟରସେକ୍ସନ ଏ ଡ୍ୟାସ୍ ସବୁବେଳେ କ'ଣ ହେବ ଫାଇ ହେବ। ଏଇଟା ତମେ ନିହାତି ମନେ ରଖିବ, ମନେ ରଖିଲେ ହିଁ ଏଇଟା କରିବାକୁ ସୁବିଧା ହେବ। ଏବେ ଦେଖ ତ କ'ଣ ହେବ ନା ଟି ୟୁନିୟନ ଟି ଡ୍ୟାସ୍ ଯାହା ହଉ ନା କାହିଁକି ଆଖି ବୁଝିକି ଇ ଲେଖିବ ହେଲା। ତାପରେ ଟି ଇଣ୍ଟରସେକ୍ସନ ଟି ଡ୍ୟାସ୍ ଟି ଯାହା ହଉ ଇ ଯାହା ହଉ ସବୁବେଳେ କ'ଣ ହେବ ୟାର ଉତ୍ତର ଫାଇ ହେବ। ତାପରେ ଏ ୟୁନିୟନ ଏ ଡ୍ୟାସ୍ ଅନ୍ତର ଏ ଡ୍ୟାସ୍ ଇଣ୍ଟରସେକ୍ସନ ଏ। ତ ଏ ୟୁନିୟନ ଏ ଡ୍ୟାସ୍ ଆମେ ସବୁବେଳେ ଜାଣିଛେ ଇ ଅନ୍ତର କେତେ ଦେଇଛି ନା ଏ ଡ୍ୟାସ୍ ଇଣ୍ଟରସେକ୍ସନ ଏ। ଆମେ ସବୁବେଳେ ଏବେ କହିଲେ ଏ ଡ୍ୟାସ୍ ଇଣ୍ଟରସେକ୍ସନ ଏ ସେ କ'ଣ ହେବ ଫାଇ ହେବ। ତ ଇ ଅନ୍ତର ଫାଇ କ'ଣ ସବୁବେଳେ ଇ। ତାପରେ ଇ ଅନ୍ତର ଏ ଡ୍ୟାସ୍ ଏବେ ମୁଁ ଲେଖିଛି ଏ, ଇ ଅନ୍ତର ଏ ୟୁନିୟନ ଇ ଅନ୍ତର ବି। ତାମାନେ ଦେଖ ଇ ଅନ୍ତର ଏ ତାକୁ କ'ଣ ଲେଖିବା ଏ ଡ୍ୟାସ୍ ୟୁନିୟନ ଇ ଅନ୍ତର ବି ବି ଡ୍ୟାସ୍। ଆଚ୍ଛା ଡିମୋର୍ଗାନ୍ସ ନିୟମ ଏବେ ଆମେ ପଢ଼ିକି ଆସିଲେ ନା ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍ ଇଜ୍ ଇକ୍ୱାଲ୍ ଟୁ ଏ ଡ୍ୟାସ୍ ୟୁନିୟନ ବି ଡ୍ୟାସ୍। ତାମାନେ କେତେ ହେବ ଏଇଟା ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍। ବୁଝିପାରିଲ। ତାପରେ ଏଠି ଦେଖ ଆର ଡିମୋର୍ଗାନ୍ସ ନିୟମଟା ଏ ଡ୍ୟାସ୍ ଇଣ୍ଟରସେକ୍ସନ ବି ଡ୍ୟାସ୍ ଇଜ୍ ଇକ୍ୱାଲ୍ ଟୁ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍। ବୁଝିପାରିଲ। ଏ ଅନ୍ତର ବି ୟୁନିୟନ ବି ଅନ୍ତର ଏ ଆମେ ପଢ଼ିଥିଲେ ସାମଞ୍ଜସ୍ୟ ଅନ୍ତର କ'ଣ ଏ ଡେଲ୍ଟା ବି। ବୁଝିଗଲା। ସେଇଭଳି ଭାବେ ଏ ୟୁନିୟନ ଏ ଡ୍ୟାସ୍ ର ହୋଲ୍ ଡ୍ୟାସ୍। ତ ଦେଖ କ'ଣ କହିଛି ନା ଏ ୟୁନିୟନ ଏ ଡ୍ୟାସ୍ ଏ ୟୁନିୟନ ଏ ଡ୍ୟାସ୍ ମାନେ କ'ଣ ଏଠି କହିଲି ମୁଁ ଇ ର ଡ୍ୟାସ୍
अच्छा मत कह इ डैश माने कौन इ अंतर इ कौन हम सब फाए आस बुझीपार तो ये कौन हम फाए ए डैश यूनियन बी डैश रो होल डैश तो कौन हम यहाँ ए डैश यूनियन बी डैश आम जाचे ए इंटरसेक्शन बी रो होल डैश है अच्छा ए इंटरसेक्शन बी रो होल डैश तार होल डैश तो कौन हम आम आउ गोटे जिनस मन रखा ए डैश रो डैश सब ए हम ठीक अच्छे तो यहाँ भी सब कौन हम ए इंटरसेक्शन बी हम यहाँ माइंडफुली बुझ ना कर ठीक अच्छे तो ए यूनियन बी रो होल डैश ये तो डिमॉर्गन्स नियम ए डैश इंटरसेक्शन बी डैश दुईटा याक सामान थिला है करदब या पर वीडियो रे आम गोटी गोटी संपूर्ण 1 भी सारे